ବନ୍ଧୁଗଣ, ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଲଗାତାର 8 ଦିନ ହେବ ଯେଉଁଭଳିଆ ଓଡ଼ିଶାର ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କ ସାଙ୍ଗରେ ଯେଉଁଭଳିଆ କନ୍ସପିରେନ୍ସି ତିଆରି କରାଗଲା, ଏ ରଚନା ପଛରେ ସମ୍ପୂର୍ଣ୍ଣ ରୂପେ ମୁଁ କହିବି, ଏଠି ଦୁଇ ଜଣ ପଟ୍ଟନାୟକ ଏ କନ୍ସପିରେନ୍ସି ପଛରେ ହାତ ଅଛି, ଏବଂ ଇଏ ଆଜି ନୁହଁ, କଂଗ୍ରେସକୁ ବରବାଦ କରିବା ପାଇଁ ଯେବେଠୁ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ନେତୃତ୍ୱରେ ଏଠି ଯେଉଁ ରଚିଲେ ଏକ କନ୍ସପିରେନ୍ସି, ସେଥିପାଇଁ ମୁଁ କହିବି, ଯଦି ଆପଣ 9ରୁ 90 ଆମ ସଭାପତି ସ୍ୱପ୍ନ ଦେଖିଛନ୍ତି, 9ରୁ 90 ସ୍ୱପ୍ନ ଦେଖିବେ କେମିତି, ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ଓଡ଼ିଶାରୁ ସସ୍ପେଣ୍ଡ କରିକି କେବେ ସ୍ୱପ୍ନ ସାକାର ହୋଇପାରିବ କି? ଆପଣମାନଙ୍କୁ ମୋର ଆପଣମାନଙ୍କ ମାଧ୍ୟମରେ ଏଇ 2 ଜଣ କଂଗ୍ରେସ ନେତାକୁ ମୋର ପ୍ରଶ୍ନ, ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସକୁ ଆଗାମୀ ଦିନରେ ଯୁବକମାନଙ୍କୁ ଆଗକୁ ନେଇକି ଯୁବକମାନଙ୍କୁ ଆଗକୁ ଟିକେଟ୍ ଦେଇକି ନିର୍ବାଚନ ଜିତିବା ପାଇଁ 24ରେ, ତାହେଲେ 2 ଜଣ ନେତାଙ୍କୁ ସସ୍ପେଣ୍ଡ କଲେ କ'ଣ ପାଇଁ? କାହା ପଛ ତାଙ୍କ ସସ୍ପେଣ୍ଡ କରିବା ପଛରେ କାହାର ହାତ? ଆପଣ ଯଦି ଗୋଟେ ମିଟିଂକୁ ନେଇକି ଏ କଥାକୁ ଏତେ ବଡ଼ ବିଭ୍ରାଟ କଲେ, ଏବଂ ପ୍ରତ୍ୟେକ ଦିନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେଷ୍ଟ ହେଉଛି, ଡେମୋନଷ୍ଟ୍ରେସନ ହେଉଛି, କଂଗ୍ରେସ ଲୋକମାନେ ପ୍ରତିବାଦ କରୁଛନ୍ତି, ଆପଣଙ୍କର ବାରବାଟୀ ବିଧାୟକଙ୍କର ସମର୍ଥକମାନେ କାଲି କଟକରେ ମଧ୍ୟ 2000ରୁ ଅଧିକ ଲୋକ ଏଥିରେ ସାମିଲ ହୋଇକି ଏ କାର୍ଯ୍ୟକ୍ରମକୁ ବିରୋଧ କଲେ, ନେତୃତ୍ୱକୁ ବିରୋଧ କଲେ, କ'ଣ ପାଇଁ ଏ ପଛରେ ଏଭଳିଆ କନ୍ସପିରେନ୍ସି ତିଆରି କରାହେଲା? ଏଥିପାଇଁ ନିଶ୍ଚିତ ରୂପେ ମୁଁ କହିବି, ମାନ୍ୟବର ଆମର ସଭାପତି ସମ୍ପୂର୍ଣ୍ଣ ରୂପେ ଦାୟୀ, ଏବଂ ନିଜ ରେକମେଣ୍ଡେସନରେ ଏଆଇସିସିର ଅନୁମତି ଆଣି ଆଜି କରିଛନ୍ତି, ଏବଂ ବାରମ୍ବାର ସେ ଦୋହରାଉଛନ୍ତି ମିଡ଼ିଆକୁ ଯେ ମୋର କିଛି ହାତ ନାହିଁ, ମୁଁ ସିରିପ ରେକମେଣ୍ଡେସନ ଦେଇଥିଲି, ଆପଣଙ୍କର ଡିସିପ୍ଲିନ କମିଟି ଆ ଉପରେ ଆକ୍ସନ ନେଇଛି, ୱିଦାଉଟ୍ ଆପଣଙ୍କ ପ୍ରେସିଡେଣ୍ଟ ଦସ୍ତଖତରେ ଆପଣ କେମିତି ଜଣେ ଏ କଥାକୁ ହୋଇପାରିବ? ଏଣୁ ଏ କଥାକୁ ଆପଣମାନେ ଗୁରୁତ୍ୱର ସହିତ ଆକୁ ଲେଖନ୍ତୁ, ଛାପନ୍ତୁ, ଦେଖାନ୍ତୁ, ଏବଂ ଓଡ଼ିଶାର ଲୋକଙ୍କ ପାଖରେ ଏ କଥାକୁ ପହଞ୍ଚାନ୍ତୁ। ଓଡ଼ିଶାର ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଆଗାମୀ ଯଦି 8ରୁ 10 ଦିନ ଭିତରେ ଏ ସସ୍ପେନ୍ସନକୁ 2 ଜଣ ନେତାଙ୍କ ଉପରୁ ନ ଉଠାଯାଏ, ତାହେଲେ ଏକ ବିରାଟ ଆନ୍ଦୋଳନ ରୂପ ନେବ ବୋଲି ଲୋକମାନଙ୍କର ଏ ଲୋକମାନେ ଆହ୍ୱାନ ଦେଇସାରିଲେଣି ବିଭିନ୍ନ ଜିଲ୍ଲାରୁ, ଏବଂ ରାଜ୍ୟବ୍ୟାପୀ ଏ ଗୋଟେ ବଡ଼ ଧରଣର ଯେଉଁ କଥା ଭାଇ ଆମର କହୁଥିଲେ, ନିଶ୍ଚିତ ରୂପେ ଏ ଆଗାମୀ 1ଲା ପରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ସମସ୍ତେ ଓଡ଼ିଶାର କଂଗ୍ରେସ ଲୋକ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଯିବେ, ଅଖିଳ ଭାରତୀୟ କଂଗ୍ରେସ ସଭାପତି ଏବଂ ରାହୁଲଜୀ, ସୋନିଆଜୀ, ପ୍ରିୟଙ୍କାଜୀକି ସମସ୍ତେ ଭେଟିବେ, ଏ କଥାକୁ ଅବଗତ କରିବେ। ଏଠି ଯେଉଁ 9ରୁ 90 ସ୍ୱପ୍ନ ଦେଖିକି ଆମମାନଙ୍କୁ ଭୁଆଁ ଭିତରେ ରଖୁଛନ୍ତି, ଅନ୍ଧାର ଭିତରେ ରଖୁଛନ୍ତି, ଜଣେ ପୂର୍ବତନ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତିଙ୍କ ପ୍ରତି ଯେଉଁଭଳିଆ ଅତ୍ୟାଚାର କାଲି କରାଯାଇଛି, ତାକୁ କେବେ ମଧ୍ୟ ଛାଡ଼ିବାକୁ ଆମେ ଦେବୁନୁ, ଏବଂ 2 ଜଣ ବିଧାୟକ ଜଣେ ପୂର୍ବତନ ବିଧାୟକ ଉପରେ ଯେଉଁଭଳିଆ ଅତ୍ୟାଚାର କରି ତାକୁ ମଧ୍ୟ ଆମେମାନେ ଛାଡ଼ିବୁନୁ, ଏବଂ ଆଗାମୀ ଦିନରେ ଆକୁ ବ୍ୟାପକ ରୂପ ନେବ, ଏବଂ କଂଗ୍ରେସ ଲୋକମାନେ ମଧ୍ୟ ଆକୁ ପ୍ରତିବାଦ ରୂପରେ ଦିଲ୍ଲୀ ଯାଇକି ପହଞ୍ଚିବେ। ଧନ୍ୟବାଦ।